ଭୂତମାନଙ୍କ ଗଛ। ଗୋଟିଏ ଗାଁରେ ସବୁ ପଶୁ ପକ୍ଷୀ ସାଙ୍ଗ ହୋଇ ରହୁଥିଲେ। ସେଇ ଜଙ୍ଗଲରେ ବହୁତ ବଡ଼ ଗୋଟେ ଗଛ ଥିଲା। ସବୁ ପଶୁ ପକ୍ଷୀ ସେଇ ଗଛଟାର ତଳରେ ରହୁଥିଲେ, କାରଣ ସମସ୍ତେ କହୁଥିଲେ ସେଇ ଗଛରେ ଭୂତ ରହୁଥିଲା। ଦିନେ ଜଙ୍ଗଲକୁ ଗୋଟିଏ ଭାଲୁ ଆସିଲା, ଆଉ ଭାଲୁ ରହିବାକୁ ଜାଗା ଖୋଜିଲା। ମୁଁ ଏ ଜଙ୍ଗଲକୁ ତ ଆସିଗଲି, ହେଲେ ମୁଁ ଗୁମ୍ଫା କୋଉଠି କରିବି? ତାପରେ ଭାଲୁକୁ ସେ ଭୂତ ଗଛ ଦେଖାଗଲା। ଏଇ ଜାଗା ଦେଖିବାକୁ ବହୁତ ଡର ଲାଗୁଛି, ତ ଏଠି ଶାନ୍ତି ବହୁତ ଅଛି। ମତେ ମୋର ଗୁମ୍ଫା ଏଇଠି କରିବାକୁ ହବ। ଭାଲୁ ସେଇ ଗଛ ପାଖକୁ ପହଞ୍ଚିଲା ବେଳକୁ ସେଇ ସମୟରେ ମାଙ୍କଡ ଆଉ ଗୋଟିଏ ହାତୀ ପହଞ୍ଚିଗଲେ। ସେଠି ଭାଲୁକୁ ଏକା ଦେଖି ମାଙ୍କଡ କହିଲା, ଆରେ ଭାଲୁ ଭାଇ, ତମେ ଏଠି ଏକା କଣ କରୁଛ? ମୁଁ ଏଠି ରହିବା ପାଇଁ ଗୁମ୍ଫା ଖୋଜୁଛି। ଭାଲୁ ଭାଇ, ତୁମେ ଏଠି ଗୁମ୍ଫା ବନେଇ ପାରିବନି। এই ଜାଗାଟା ସୁରକ୍ଷିତ ନୁହେଁ ଭାଲୁ ଭାଇ। ସୁରକ୍ଷିତ ନୁହେଁ? ତମେ କଣ କହିବା ପାଇଁ ଚାହୁଁଛ? ହାତୀ ଭାଇ ଠିକ କହିଛି, ଏଇ ଗଛରେ ଭୂତ ରହିଛି। ତୁମେ ମୋ ଘର ପାଖରେ ଗୁମ୍ଫା ବନାଅ, ସେଠି ତୁମକୁ କିଛି ଅସୁବିଧା ହବନି। ଏହା ଯଦି ସତ, ତାହେଲେ ମୁଁ ମୋର ଘର ମାଙ୍କଡ ଭାଇ ଘର ପାଖରେ ବନେଇବି। ତିନି ଜଣ ସେଠୁ ଚାଲିଗଲେ। ଭାଲୁ ତାପରେ ଗୁମ୍ଫା ମାଙ୍କଡ ଗଛ ତଳେ କଲା। ଭାଲୁ ନିର୍ଭୟରେ ସେଠି ରହିବାକୁ ଲାଗିଲା। ଗୋଟିଏ ଦିନ ଭାଲୁ ଜଙ୍ଗଲରେ ବୁଲିବାକୁ ବାହାରିଲା। ବୁଲି ବୁଲି ସେ ଗଛ ତଳେ ଆସି ପହଞ୍ଚିଲା। ଯଦି ଏଇ ଗଛରେ ଭୂତ ରହୁଛି, ମତେ ଏତେ ଦୂରରୁ ଦେଖା କଣ ପାଇଁ ଗଲାନି? ମତେ ଲାଗୁଛି ଏଠି କିଛି ଗଡବଡ ଅଛି। ଭାଲୁ ଏମିତି କହିଲା ବେଳକୁ ଗଛରୁ ଗୋଟିଏ ଶବ୍ଦ ଆସିଲା। ଭାଲୁ, ତୁ ତ ଏଠି ଆସିଗଲୁ, ହେଲେ ଆଉ ତୁ ଯାଇପାରିବୁନି। ମୁଁ ତତେ ଖାଇଦେବି ଏବେ। କିଏ ରେ ତୁମେ? ମୁଁ ଗଛରେ ରହୁଥିବା ଭୂତ। ଭାଲୁ ଡରିକି ଲାଙ୍ଗୁଡ ଜାକି ଭୂତ ଦୌଡ଼ିବାକୁ ଲାଗିଲା। ମତେ ଜାକି ଦେଲା ରେ। ଦୌଡ଼ ଦୌଡ଼। ଭାଲୁ ଘରକୁ ପହଞ୍ଚି ମାଙ୍କଡକୁ ଡାକିଲା। ଆରେ ଭାଇ, କଣ ହେଲା? କଣ ପାଇଁ ଏତେ ପାଟି କରୁଛ ତୁମେ? ମାଙ୍କଡ ଭାଇ, ମୁଁ ଏବେ ଭୂତ ଦେଖିଲି ସେଇ ଗଛ ତଳେ। କଣ ଭୂତ? ମୁଁ ତୁମକୁ ଏକୁଟିଆ ଯିବାକୁ ମନା କରିଥିଲି। ତୁମେ ଏବେ ଏଇ ଜଙ୍ଗଲରେ ନୂଆ ଆସିଛ, ଆଉ ସେ ଭୂତ ବହୁତ ଖତରନାକ। ସେ ସେମିତି ବହୁତ ମାନଙ୍କୁ ଡରେଇ ଦେଇଛି। ମତେ ତମ କଥା ମାନିବାର ଥିଲା। ଆଜିଠୁ ମୁଁ ସେଠି କେବେ ବି ଏକୁଟିଆ ଯିବିନି। ଭାଲୁ ଏବେ ସେଇ ଗଛ ପାଖକୁ କେବେ ବି ଏକା ଯାଉନଥିଲା। ଦିନେ ଭାଲୁକୁ ଜଙ୍ଗଲରେ ଗୋଟେ ଗରିଲା ଦେଖାଗଲା। ଲାଗୁଛି ଗରିଲା ଏବେ ଜଙ୍ଗଲକୁ ନୂଆ ଆସିଛି। ମୁଁ ଆସିଲା ପାଖରୁ ତ ୟାକୁ କେବେ ବି ଦେଖିନି ମୁଁ। ଭାଲୁ ଗରିଲା ପଛରେ ଚାଲିବାକୁ ଲାଗିଲା। କିଛି ଦୂର ଯିବା ପରେ ଭାଲୁ ଦେଖିଲା ଗରିଲା ସେଇ ଗଛ ଉପରକୁ ଉଠିଗଲା, ଯୋଉ ଗଛରେ ଭୂତ ରହୁଥିଲା। ଏହା ଦେଖି ଭାଲୁ ମାଙ୍କଡ ପାଖକୁ ଧାଇଁ ଚାଲିଗଲା। ମାଙ୍କଡ ଭାଇ, ମୁଁ ଏବେ ଗୋଟିଏ ଗରିଲା ସେଇ ଭୂତ ଗଛ ଉଠିବା ପାଇଁ ଦେଖିଲି। ବୋଧହୁଏ ଏଇ ଜଙ୍ଗଲରେ ସିଏ ନୂଆ ଆସିଛି। ଗରିଲାକୁ ତ ତାର ଦୁଷ୍ଟାମି ପାଇଁ ତାକୁ ଜଙ୍ଗଲରୁ ବାହାର କରା ଦିଆଯାଇଥିଲା। ତାହେଲେ ସେ ଜଙ୍ଗଲରେ କଣ କରୁଛି? ଆଉ ସେ ଭୂତ ଗଛରେ କଣ ପାଇଁ ଚଢିଗଲା? କଣ ସିଏ ଜାଣିନି କି ସେଇ ଗଛରେ ଭୂତ ଅଛି ବୋଲି? ମାଙ୍କଡ ଭାଲୁ କଥା ଶୁଣି ଗାଇବା ପାଇଁ ଲାଗିଲା। ସେ ବୁଝିଗଲା ଯେ ସେଇ ଭୂତ ଗଛ ପଛରେ କିଛି ଗଡବଡ ଅଛି। ମାଙ୍କଡ ରାତିରେ ସେଇ ଭୂତ ଗଛ ପାଖରେ ଆଉ ଗୋଟେ ଗଛକୁ ଉଠି ଯାଇଛି। ଲୁଚିକି ପାଟି କରି କହୁଛି, ଆରେ ବାଃ, ବହୁତ ଦିନ ପରେ ଗରିଲା ବାସ୍ନା ପାଇଛି ଆଜି ପେଟ ପୁରେଇକି ଖାଇବି। ଆଉ ତ ମତେ ଗରିଲା ବି ଦେଖିପାରିବନି, କାରଣ ମୁଁ ତ ଗୋଟେ ଭୂତ। ଗରିଲା ଏସବୁ ଶୁଣି ଡରି ଯାଉଛି। ସେ ସବୁ ପଶୁ ପକ୍ଷୀ ମାନଙ୍କୁ ଡାକିକି ଏକାଠି କରିଲା। ତାପରେ ସେ ସବୁ କଥା କହିଦେଲା। ମାଙ୍କଡ ଏବେ ବି ସେମିତି ପାଟି କରିକି କହୁଥାଏ, ଆଜି ତ ମୁଁ ଗରିଲାର ମାଂସ ଖାଇକି ପେଟ ପୁରେଇବି। ଆରେ ଭୂତ ତ ଏ ଗଛରେ ରହୁଥିଲା, ସେ ଗଛରୁ କେମିତି ଆସୁଛି କି?
ମହାରାଜ ଏଇ ଗଛରେ କେହି ଭୂତ ରହୁନାହାନ୍ତି। ତୁମେ ମତେ ଜଙ୍ଗଲରୁ ବାହାର କରିଦେଇଥିଲ, ସେଥିପାଇଁ ମୁଁ ତୁମକୁ ଲୁଚି କରି ଏଇ ଗଛରେ ରହୁଥିଲି। ସବୁ ପଶୁପକ୍ଷୀମାନଙ୍କୁ ମୁଁ ହିଁ ଭୂତ ହେଇ ଡରଉଥିଲି, କିନ୍ତୁ ଏବେ ଏଠି ସତରେ ଭୂତ ଆସିଯାଇଛି। ଏଇସବୁ ଶୁଣି ମାଙ୍କଡ ତଳକୁ ଆସିଲା ଆଉ ସମସ୍ତଙ୍କୁ କହୁଛି ଆରେ ଏଠି କିଛି ଭୂତ ଫୁତ ନାହିଁ। ଗଛରେ ଥିବା ଭୂତର କଥାକୁ ସାମ୍ନାକୁ ଆଣିବା ପାଇଁ ମୁଁ ହିଁ ଭୂତ ହେଇ ୟାକୁ ଡରଉଥିଲି, ଠିକ୍ ଯେମିତି ସେମାନେ ଆମକୁ ଡରଉଥିଲା। ଗୋରିଲାର ନିଜ ଜଣା ପଡିଲା ଆଉ ଗୋରିଲାକୁ ଜଙ୍ଗଲରୁ ବାହାର କରିଦେଲେ। ଏଇଭଳି ସମସ୍ତ ପଶୁ ପକ୍ଷୀ ଗଛଠାରୁ ମୁକ୍ତି ମିଳିଲେ।